ମହାବୀରଙ୍କ ସହିତ ସେଠି ରହିଗଲେ। ହଉ, ଇଏ ହେଉଛନ୍ତି ନୃସିଂହନାଥ ଦଧିବାମନ। ହଁ, ସବୁଠି ତ ଗୋଟେ ଗୋଟେ ଠାକୁର ନା ଜଗନ୍ନାଥ, ଆଉ ଏଠି କ'ଣ ଦୁଇଟା? ଏଠି ପୁରା ସେ ହେଉଛି ଇଏ ନୃସିଂହନାଥ ଦଧିବାମନ। ହଁ ହଁ କ'ଣ ତାଙ୍କ ଷ୍ଟୋରି? ପୁଣି ତାଙ୍କ ଷ୍ଟୋରି କ'ଣ? ଇଏ ହେଉଛି ଏମାର ମଠ ଯେ ପୁରୀର ଶାଖା ଏଇଟା। ହୁଁ ହୁଁ ଇଏ 2012ରେ ରାଜା ଆସିଥିଲେ ଏଠି, ଏଠି ପ୍ରତିଷ୍ଠା କରି ଯାଇଛନ୍ତି। ଆଉ ସେମିତି ଏଠି ସବୁ ପୂଜା ପାଉଛନ୍ତି। ଆଉ ପ୍ରଥମ କଥା ହେଉଛି କ'ଣ, ଏଠି ଆମର ତିନୋଟି ନନା ଅଛନ୍ତି। ଗୋଟେ ନନା ରୋଷେଇ କରନ୍ତି, ଆଉ ଦୁଇ ଜଣ ପୂଜା କରନ୍ତି। ସକାଳେ ଆମର ପ୍ରଥମେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ଠାକୁର ସ୍ନାନ, ତାପରେ ଫୁଲ, ଦୀପ, ଦୀପ ନୈବେଦ୍ୟ ଦିଆ ହେଇ ଭୋଗରାଗ ହୁଏ। ସେଠି ମା ଲକ୍ଷ୍ମୀ ଅଛନ୍ତି, ସେଠି ମହାବୀର ମା ଅଛନ୍ତି, ଏସବୁ।